ମୁଁ କୋଟିଆ ଯାଇଥିଲି। କୋଟିଆକୁ ବହୁ ବର୍ଷ ହେଲା ଇଏ ଆମ ବିଧାନସଭାର ଯେଉଁ କମିଟି ଅଛି ଗସ୍ତ ଆମେ ଥରେ କରିବା ଯୋଜନା କରିଥିଲୁ। ସେ ସମୟରେ କ'ଣ ଗୃହ ବିଭାଗ କହିଲା ସେଠି ଆପଣ ଯାଇପାରିବେ ନାହିଁ, ନକ୍ସଲର ପ୍ରଭାବ ବିସ୍ତାର ହେଇଛି। ବାତିଲ ହେଲା ପରେ ମୁଁ ଭାବୁଛି ବହୁତ ବର୍ଷ ହେଲା ସେଠି କେହି ଯାଇନାହାନ୍ତି। ବ୍ଲକ ତାଙ୍କ ଗାଁକୁ ପହଞ୍ଚିବା ପାଇଁ ବହୁତ 22-23 କିଲୋମିଟର ହେଉଛି, ସେଠି ଗାଡ଼ି ଯିବାର ସମ୍ଭାବନା ନାହିଁ କି ଆସେ ନାହିଁ। ଗୋଟେ ଟ୍ରେକର ଗୋଟେ ଜଣଙ୍କର ଯିବା ଆସିବା ହୁଏ, ଲୋକ ନିଜର ପଞ୍ଚାୟତ ହେଡ୍କ୍ୱାର୍ଟରକୁ ବି ଆସିପାରନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ସେଠାକାର ଲୋକ ଓଡ଼ିଆ ବୁଝିଲେ ନାହିଁ। ମୁଁ ଯେଉଁମାନଙ୍କୁ କଥାବାର୍ତ୍ତା କରୁଥିଲି ମା ଭଉଣୀମାନଙ୍କୁ, ସେମାନେ ଆମର ଓଡ଼ିଆ ଭାଷାକୁ ବୁଝିପାରି ନାହାନ୍ତି, ସରକାର ପ୍ରୟାସ କଲେ ନାହିଁ। ଆଜି ତାଙ୍କର ଯେଉଁ ଆମର ମଲ୍ଟି ଲାଙ୍ଗୁଏଜ୍ ମାଷ୍ଟରମାନଙ୍କୁ ଯଦି ସେଇଠି ପୋଷ୍ଟିଂ କରିକି ପଢ଼େଇବାର ବ୍ୟବସ୍ଥା କରାଯାଆନ୍ତା, ସେମାନେ ମଧ୍ୟ ରହୁନାହାନ୍ତି। ଆମର ସ୍କୁଲ ଅଛି, ଆମର ଅଫିସ ଅଛି, ଆମର ଅଫିସର ନାହାନ୍ତି। ଆନ୍ଧ୍ରପ୍ରଦେଶର ଅଫିସ ନାହିଁ, ତାଙ୍କର ଅଫିସର ଅଛନ୍ତି ଏବଂ ସେଠି କଥାବାର୍ତ୍ତା ଯୋଗାଯୋଗ ଥିବା କାରଣରୁ ସେମାନେ ଯାଉଛନ୍ତି। ଆଜି ବି ପ୍ରୋବ୍ଲେମ ତାଙ୍କର ଅଛି, ସୀମାବର୍ତ୍ତୀ ଅଞ୍ଚଳରେ 2250 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ୱାର୍ଡ ମେମ୍ବର ମାନଙ୍କୁ 3000 ଟଙ୍କା ଦରମା ଦିଆଯାଉଛି, ସରପଞ୍ଚ ମାନଙ୍କୁ ସେ ଆନ୍ଧ୍ରପ୍ରଦେଶ 10000 ସମିତି ସଭ୍ୟକୁ 10000 ଟଙ୍କା ଦେଉଛନ୍ତି, ଜିଲ୍ଲା ପରିଷଦକୁ 15000 ଟଙ୍କା ଦରମା ଦେଉଛନ୍ତି। ଇଏ ଲୋଭରେ ଲୋକ ସିଆଡ଼େ ମୁହିଁବାର ଯୋଜନା କରୁଛନ୍ତି। ଯଦି କୌଣସି ଛାତ୍ରର ନା ସ୍କୁଲର ଆଡମିସନ ହୁଏ, ବାପାକୁ 15000 ଟଙ୍କା ଦେବାର ବ୍ୟବସ୍ଥା କରାଯାଉଛି। ଆମର ଯେଉଁ ଏରିଆ ଥିଲା ଆମେ ସେଇଠୁ କୋଟିଆରୁ ଆସିକି ପାର୍ଲାଖେମିଣ୍ଡିର ମାଣିକ୍ୟପାଟଣାରେ ଆମେ ଯେତେବେଳେ ବସିଥିଲୁ ସେ ସମୟରେ ଆନ୍ଧ୍ରପ୍ରଦେଶର ଜଣେ ସବ୍ କଲେକ୍ଟର ଆସି ପହଞ୍ଚିଥିଲେ ଆଡଭାନ୍ସ। ଆମେ ଆମର ମୁଁ ଫୋନ୍ କରି ଆମର ତହସିଲଦାରକୁ ମେପ୍ ମଗେଇକି ଦେଖିଲେ ଆମର ଜଏଣ୍ଟ ଭେରିଫିକେସନର ମେପ୍ ଅଛି, ଆମର ଏରିଆ ଭିତରେ ସେମାନେ ପ୍ରବେଶ କରିଛନ୍ତି। ସେ ଅଫିସର ଆସି କିଛି କହିନାହିଁ, ସାର୍ ଆପଣ ଆମର ପ୍ରଚାର ପ୍ରସାର ବନ୍ଦ କରୁଛନ୍ତି, ତାର ସାହସଟାକୁ ଦେଖିବାର କଥା। ତାପରେ ଆମର ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତି ଧମକେଇଲେ, କିଏ ତୁମକୁ ପ୍ରଚାର ପ୍ରସାର କରିବା ପାଇଁ ମନା କରିଛି? ଏ ଏରିଆ ଆମର, ତମ ମେପ୍ ଆମର ଦେଖାଗଲା, ଆମ ଓଡ଼ିଶା ଭିତରେ ଆମେ ଯେଉଁଠି ବସିଛୁ ମାଣିକପାଟଣା ଆମ ମେପ୍ରେ ଅଛି, ସେମାନେ ତାଙ୍କ ମେପ୍ ଦେଖେଇଲେ ନାହିଁ। ସରକାର ତାଙ୍କୁ ଚିଠି ଖଣ୍ଡେ ମଧ୍ୟ ଲେଖିପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଗଲେ ନାହିଁ। ଏବଂ 2006 ଯେଉଁ ସୁପ୍ରିମକୋର୍ଟ ଅର୍ଡର ଦେଇଛି ଷ୍ଟାଟସକୁ ମେଣ୍ଟେନ୍ କରିବା ପାଇଁ, ଏମାନେ ଭିତରକୁ ପ୍ରବେଶ କରୁଥିବା କାରଣରୁ ତାଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ରାଜ୍ୟ ସରକାର କାହିଁ ଯୋଜନା କଲେ ନାହିଁ? ତେଣୁ ଏପଟେ ଆନ୍ଧ୍ର ମାଡ଼ି ଆସୁଛି, ଏପଟେ ଝାଡ଼ଖଣ୍ଡ ଆପଣଙ୍କର ପାହାଡ଼ ଚୋରି କରୁଥିଲା ବେଳେ କେତେବେଳେ କିଏ ପ୍ରବେଶ କରି ଅଲଗା ରାଜ୍ୟ ଏ ରାଜ୍ୟରେ ବାଲି ଚୋରି କରୁଥିବା କଥା ମଧ୍ୟ ନ୍ୟୁଜ୍ରେ ଆପଣମାନେ ବାହାର କରୁଛନ୍ତି। ରାଜ୍ୟ ସରକାର କ'ଣ କରୁଛନ୍ତି ମୁଁ ବୁଝିପାରିଲି ନାହିଁ। ସୀମା ଚୋରି ହୋଇଗଲା ପରେ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଚୁପ୍, ସେଠି କୌଣସି ଲୋକକୁ ଗୋଟେ ପହରା ଦେଲା ଭଳି, ଅଫିସରମାନଙ୍କୁ ଡ୍ୟୁଟି ଦାୟିତ୍ୱ ଦେଲା ଭଳି ମୁଁ ଦେଖିପାରିଲି ନାହିଁ। ସବକଲେ ଏ ଏରିଆରେ ତ କୋଟିଆ ଏରିଆରେ ତ କୌଣସି ଅଫିସର, କୌଣସି ଗୋଟେ ବ୍ଲକ ଲେଭେଲର ଅଫିସର ବି ଉପସ୍ଥିତ ନଥିଲେ ଏପଟେ। ବରଂ ପରେ ସବ୍ କଲେକ୍ଟର ଏବଂ ତହସିଲଦାର ଆସିଥିଲେ, ସେ ଝିଅଟାକୁ ମୁଁ ଧନ୍ୟବାଦ ଦେବି, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା ପରେ ମେପ୍ ନେଇକି ଆସିଲେ ଏବଂ ଆମ ସମସ୍ତେ ଦେଖିଲେ। ତାପରେ ଅଫିସରମାନେ ଆନ୍ଧ୍ରପ୍ରଦେଶରେ ପଳେଇଲେ। ଏ ଓଡ଼ିଶାରେ 21-22 ବର୍ଷର ସରକାର ଥାଇକି ଯଦି ସବୁ ଜାଗାରେ ପିଇବା ପାଣିର ବ୍ୟବସ୍ଥା ମଧ୍ୟ ସେଇଠି ନାହିଁ, ସେଇଠି ସ୍କୁଲ ମଧ୍ୟ ନାହିଁ, ଆପଣଙ୍କର ତିତିଲି ସମୟରେ ଯେଉଁ ଧୋଇ ହୋଇକି ଯାଇଥିଲା ସେ ରାସ୍ତା ଏବେ ହେଉଛି, ଏ ସବୁ ସୁବିଧା ଯଦି ପାଇବେ ନାହିଁ, ଡାକ୍ତରଖାନା ପାଇଁ ଆମର ଲୋକ ସେପଟେ ନିର୍ଭର କରିବେ, ତ ଆପଣ ସାଙ୍ଗରେ କାହିଁକି ରହିବେ?